ବାଲେଶ୍ୱର ସାମ୍ବାଦିକ ସ୍ୱର୍ଗତ ସତ୍ୟପ୍ରିୟ ମହାନ୍ତିଙ୍କ ଉଦ୍ଦେଶ୍ୟରେ ଏକ ଶୋକସଭା ଜିଲ୍ଲା ସାମ୍ବାଦିକ ପ୍ରକୋଷ୍ଠରେ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି ବାଲେଶ୍ୱର ସାମ୍ବାଦିକ ସମୂହ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ଅଧ୍ୟକ୍ଷତା କରିଥିବା ବେଳେ ରଞ୍ଜନବାଗ ସ୍ୱର୍ଗତ ମହାନ୍ତିଙ୍କର ଜୀବନ ସମ୍ପର୍କରେ ପ୍ରାରମ୍ଭିକ ସୂଚନା ଦେଇଥିଲେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭବାନୀଶଙ୍କର ଭୂୟାଁ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରିଣୀ ଅଶଯ୍ୟା ସାମନ୍ତ ବରିଷ୍ଠ ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀ ଉଜ୍ଜଳଚନ୍ଦ୍ର କର ବ୍ରହ୍ମନାଥ ରଥ ନିରଞ୍ଜନ ଦାସ ପ୍ରମୁଖ ମଞ୍ଚାସୀନ ହୋଇ ସ୍ୱର୍ଗତ ମହାନ୍ତିଙ୍କର ଜୀବନାଦର୍ଶ ଓ କାର୍ଯ୍ୟଧାରାର ସମ୍ପର୍କରେ ସ୍ମୃତିଚାରଣ କରିଥିଲେ ବିଶେଷକରି ଦୀର୍ଘ ତିରିଶ ବର୍ଷରୁ ଅଧିକ କାଳ স্বৰ্গত মাহ মিছি সাম্বাদিক কৰিবকু বিভিন্ন সামাজিক সাংস্কৃতিক কাৰ্যৰে তাৰ সক্ৰিয় অংশগ্ৰহণ সম্পৰ্কে সেনে আলোচনা কৰিলে স্বৰ্গত মাহি ভদ্ৰক জিলা বাসুদেৱপুৰৰ জন্মগ্ৰহণ কৰিলে বালৰকু কিপৰি কাৰ্যক্ষেত্ৰ ভাৱেৰে বাচিছিলে বক্তা মানে বিস্তৃত ভাৱে বৰ্ণনা কৰিলে যেতিয়া দুখৰে ঠাইলৈ সবুবাৰে হসহ মুহেৰে সমস্ত কথা হেৰি বচনৰে দাৰিদ্ৰতাঠাই কেৱি কেখিন କେବଳ ସାମ୍ବାଦିକତା ନୁହେଁ ବରଂ ବାଲେଶ୍ୱରରେ ଏକାଧିକ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ସହ ତାଙ୍କୁ ଅଧିକ ଲୋକପ୍ରିୟ କରିପାରିଥିଲା ତାଙ୍କର ଅବର୍ତ୍ତମାନରେ ବାଲେଶ୍ୱରରେ କେବଳ ସାମ୍ବାଦିକତା କ୍ଷେତ୍ରରେ ନୁହେଁ ବରଂ ଆନୁଷ୍ଠାନିକ କ୍ଷେତ୍ରରେ ବିରାଟ ଶୂନ୍ୟ ସ୍ଥାନ ସୃଷ୍ଟି କରିଛି ବୋଲି ସମସ୍ତେ ମତ ଦେଇଥିଲେ ସର୍ବେଶ୍ୱର ଦାସ ସୃଷ୍ଟିଧର ପରିଡ଼ା ରତିକାନ୍ତ ପାତ୍ର ଲାଭା ପାଣ୍ଡେ ରଶ୍ମିରଞ୍ଜନ ଦାସ ଅପର୍ଣ୍ଣା ମହାପାତ୍ର ଶୁଭେନ୍ଦୁ ଦାସ ହିମାଂଶୁ ଦାସ ଅମୀର ରଞ୍ଜନ ମହାନ୍ତି ଶଶିରଞ୍ଜନ ମଲ୍ଲିକ ସପନ ବିଶ୍ୱାଳ ଉବାଚକ ମହାନ୍ତି ପ୍ରମୁଖ ସ୍ୱର୍ଗତ ମହାନ୍ତିଙ୍କ ସମ୍ପର୍କରେ କଥା ରଖିଥିଲେ ପ୍ରାରମ୍ଭରେ ସ୍ୱର୍ଗତ ମହାନ୍ତିଙ୍କ ପାଇଁ ନିରବ ପ୍ରାର୍ଥନା ସହ ଦିବ୍ୟଙ୍ଗତ ଆତ୍ମା ପ୍ରତି ସମସ୍ତେ ଶ୍ରଦ୍ଧାସୁମନ ଜ୍ଞାପନ କରିଥିଲେ ସାମ୍ବାଦିକ ମାନସ ବିଶ୍ୱାଳ ଆଭାକତରେ ଆୟୋଜିତ ଏହି ଶୋକସଭାରେ ବ୍ରହ୍ମାନନ୍ଦ ସ୍ୱାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ ଏଥିରେ ବହୁ ସାମ୍ବାଦିକ ଉପସ୍ଥିତ ଥିଲେ দিবঙ্গত সাংবাদিক সত্যপ্রিয় মহতি একাধার জন সাধিক সে জন ভালো কলাকার কবি লে বিশিষ্ট সাহিত্যিক অনেক অনুষ্ঠান সহ জড়িত বিশেষ করে সে অক্ষয় মহানী গীত প্রতি অনেক প্রিয় লে এবং বহু ব্যক্তিঙ্কর স্বরক সে অনুরূপ করে পড়ুলে তা স্বতন্ত্র কলা লা সে টেবলকে এত সুন্দরভাবে বজায় যে গীত গাতে যে তবলা ভিড় লাগে এবং তা সবু বড় কলা লা সে বিপ্লবী কবি রবি সিং মনমোহন মিশ্র স্বর্গত কবি বাঞ্ছানন্দ মহাতি কবি ব্রজনাথ রথ অনেক বিশিষ্ট কবি কবিতা সে মনে রক্ষি পড়তে এবং তাঁকর শক্তি প্রখর লাহিত্য সংযোজনা ক্ষেত্রে বালেশ্বর সে অন্যতম সারথী কলে অত্যুক্ত বনায় সে প্রত্যেক ফংশন রে মানে উৎকল সম্মেলনী হো ହରେକୃଷ୍ଣ ମହତାବ ଜୟନ୍ତୀ କମିଟିର ସେ ଥିଲେ ଏବଂ ଓୟୁଡବ୍ଲ୍ୟୁ ଜେ ଯେଉଁଟା ଜର୍ଣ୍ଣାଲିଷ୍ଟ ଆସୋସିଏସନର ଜିଲ୍ଲା ସଭାପତି ଥିଲେ ଫକୀରମୋହନ ସାହିତ୍ୟ ସଂସଦର ସଦସ୍ୟ ଥିଲେ କେବଳ ସାମ୍ବାଦିକତା କ୍ଷେତ୍ରରେ ନୁହେଁ ଜଣେ ମେଳାପି ବନ୍ଧୁ ହିସାବରେ ସେ ପରିଚିତ ଥିଲେ ତାଙ୍କ ଅବର୍ତ୍ତମାନରେ ଆଜି ବାଲେଶ୍ୱର ସାମ୍ବାଦିକ ଜଗତ ବେଶ୍ ସ୍ତବ୍ଧ ହୋଇଛି ଜଣେ ଭଲ ସାହିତ୍ୟିକକୁ ହରାଇଛୁ ଜଣେ ଭଲ ସାମ୍ବାଦିକକୁ ହରାଇଛୁ ଜଣେ ଭଲ କଳାକାରକୁ ହରାଇଛୁ ତେଣୁ ତାଙ୍କର ଅମରାତ୍ମାର ସଦ୍ଗତି ହେଉ ଏହା ହିଁ ମୁଁ କାମନା କରୁଛି